ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚିତା। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଆମେ ମାସ୍କ କେମିତି ବ୍ୟବହାର କରିବା ଆଉ ଇଜିଲି କେମିତି ପାଇବା? ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟରେ ଘରେ କେମିତି ମାସ୍କ ତିଆରି କରିପାରିବେ, ସେଇଟା ଦେଖେଇବି। ମେସିନ୍ ବା ହାତରେ ଅତି ସହଜରେ ତିଆରି କରିପାରିବେ। ଗୋଟେ ସଫା କପଡ଼ା ନିଜ ମୁହଁ ମାପରେ ଏମିତି କାଟି ଦିଅନ୍ତୁ। ଚାରିପଟ ସାଇଡ଼୍ରୁ ସିଲେଇ କରିଦିଅନ୍ତୁ। ଦୁଇ ସାଇଡ଼୍ରୁ କୁଞ୍ଚ ତିଆରି କରିବା ସହଜ ହେବା ପାଇଁ ସେଲୋଟେପ୍ ଲଗେଇ ଦିଅନ୍ତୁ। ଅବଶ୍ୟ କୁଞ୍ଚ ତିଆରି କରିବାଟା ଏତେ ଦରକାର ନାହିଁ, ନିଜ ମୁତାବକ ତିଆରି କରିପାରିବେ। ତାକୁ ସାଇଡ଼୍ରୁ ସିଲେଇ କରିଦିଅନ୍ତୁ ଓ ସେଲୋଟେପ୍ ଖୋଲି ଦିଅନ୍ତୁ। ମୋର ପୁରୁଣା ଟି ସାର୍ଟରୁ ଏଇଭଳି ସରୁ ଫିତା କାଟି ଦେଇଛି ଓ ଚାରିପଟ ସାଇଡ଼୍ରୁ ସିଲେଇ କରିଦେଉଛି। ଆପଣମାନେ ମଧ୍ୟ ଯେକୌଣସି ଷ୍ଟ୍ରେଚେବଲ୍ କପଡ଼ା ବ୍ୟବହାର କରିପାରିବେ ଆଉ ପଛପଟୁ ବାନ୍ଧିବାର ଥିଲେ ଖୋଲା ଛାଡ଼ିଦେବେ। ହେଇଗଲା ଆମର ଘର ତିଆରି ମାସ୍କ ରେଡି। ମାସ୍କ ବ୍ୟବହାର କରନ୍ତୁ, କରୋନା ଭାଇରସ ସଂକ୍ରମଣକୁ ରୋକନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ପିଆର୍ ପ୍ରକାଶ ଟିଭିକୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।